ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦେବେ। ମୋ ନାଁ ଶ୍ୟାମସୁନ୍ଦର ଛତ୍ରିଆ ଗୁଲାମୁଣ୍ଡା ବ୍ଲକ ଜିଏସ୍ ପ୍ରେସିଡେଣ୍ଟ। ଆଜ୍ଞା ଆଜ୍ଞା ସାର୍ ଆପଣଙ୍କର? ଆଜ୍ଞା ମୋର ନାଁ ଅଭିମନ୍ୟୁ ବେସରା ଭବାନୀପାଟଣା ବ୍ଲକ ଜିଏସ୍ ପ୍ରେସିଡେଣ୍ଟ। ଆଜ୍ଞା ଆଜ୍ଞା ଆପଣଙ୍କର? ଆଜ୍ଞା ଆମର ଧର୍ମଗଡ଼ ବ୍ଲକ ଜିଏସ୍ ସେକ୍ରେଟାରୀ ଅମର ଦୁର୍ଗା। ମୋ ନାଁ ରତନ ବାଗ ଧର୍ମଗଡ଼ ବ୍ଲକ ଜିଏସ୍ ପ୍ରେସିଡେଣ୍ଟ। ଆଜ୍ଞା ମୁଁ ନର୍ଲା ବ୍ଲକ ପ୍ରେସିଡେଣ୍ଟ ମୋ ନାଁ ଭୁବନ ବାଗ ବ୍ଲକ ନର୍ଲା। ଆଜ୍ଞା ଆଜ୍ଞା ମୋ ନାଁ ରୋହିତ କୁମାର ସାହୁ ମୁଁ କର୍ଲାମୁଣ୍ଡା ବ୍ଲକ ସେକ୍ରେଟାରୀ। ହୁଁ ମଧୁବନ ପାତ୍ର କକ୍ସରା ଗାଁ ସାଥୀ ସମ୍ପାଦକ। ହଁ ଗୌରଚନ୍ଦ୍ର ଗହିର ଜୁନାଗଡ଼ ବ୍ଲକ ସଭାପତି। ମ୍ୟାଡ଼ାମ୍ ଆପଣ? ଏମି ନାୟାର କେସିଙ୍ଗା ବ୍ଲକ ସିରୋଲ ଜିପି। ହଁ ହଁ ମ୍ୟାଡ଼ାମ୍ ଓକେ ଧନ୍ୟବାଦ ଆପଣମାନେ ଯେନ୍ ଆଜି ଆସିଛନ୍ କାଣା ମିଟିଂ ଫିଟିଂ ରଖିଥିଲେ କି ଆଜି ଆଉ ବାକି ଲୋକ ବୁଲାବୁଲି ଯେନ୍ କରୁଛନ୍ 50-60 ଯେନ୍ ଆଇଛନ୍ ତ କାଣା ମିଟିଂ ରଖିଥିଲେ କି ଆଜି? ଦେଖନ୍ତୁ ସାର୍ ଆମର କଳାହାଣ୍ଡି ଦୀର୍ଘ 14-15 ବର୍ଷ ହେଲା ଗାଁ ସାଥୀ ମେଟ୍କୁ ନେଇକରି ପ୍ରାୟ ସବୁ ସମୟରେ ଆଜ୍ଞା ବର୍ଷ ବର୍ଷ ଖରା ବର୍ଷା ଗ୍ରୀଷ୍ମ ଶୀତ କାକର ସବୁ ମିଶିକରି ରାଜ୍ୟ ସଂଘ ସହିତ ଜଡ଼ିତ ହେଇକରି ନିଜସ୍ୱ ବ୍ଲକ ପଞ୍ଚାୟତ ଡିଷ୍ଟ୍ରିକ୍ଟକୁ ନେଇକରି ବାରମ୍ବାର ସଂଘର୍ଷ କରି ଆସୁଛି ନିଜର ପାଇବା ପାଇଁ ନିଜେ ବଞ୍ଚିବା ପାଇଁ ନିଜର ପରିବାର ପ୍ରତିପୋଷଣ ପାଇଁ ସବୁବେଳେ ସଂଘର୍ଷ କରି ଆସୁଛି ସେ କେମିତି ପ୍ରୋତ୍ସାହନ ପାଇବା ସେ ବାବଦକେ ନେଇକରି ତ ସେ ସମସ୍ୟାକେ ନେଇକରି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବାରମ୍ବାର ମିଟିଂ କରାଯାଇଛେ ବାରମ୍ବାର ର୍ୟାଲି କରାଯାଇଛେ ସବୁକିଛି ହେଇଛି ଆଗରୁ କିନ୍ତୁ କିଛି ଦିନ ହେଲା ସେ ସବୁ କୌଣସି ପ୍ରକାର ଫଳପ୍ରଦ ନାଇଁ ହେଇ ସେ ବିଷୟକେ ନେଇକରି ପ୍ରତ୍ୟେକ ବ୍ଲକରୁ ବ୍ଲକ ମୁଖିଆ ଯେଟା ଆମେ ସଭାପତି ହଉ ସେକ୍ରେଟାରୀ ହଉ ସମସ୍ତଙ୍କୁ ଆଜିକାର ବୈଠକରେ ନିମନ୍ତ୍ରଣ କରାଯାଇଥିଲା। ସେଥିମଧ୍ୟରୁ ଯେତେ ବ୍ଲକ ଆମେ ଉପସ୍ଥିତ ରହିଲୁ ସେମାନଙ୍କୁ ନେଇକରି ଆଜି ଗୋଟେ ଏକ୍ଜିକ୍ୟୁଟିଭ ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ କମିଟି ଗୋଟେ ଗଠନ କରାଯାଇଛେ ଆର୍ ଆଗାମୀ ଦିନରେ ଯାହା ସବୁ କାର୍ଯ୍ୟପନ୍ଥା ନିଆଯିବା ଆଗକେ ସେନେ ଇ ସବୁ ବ୍ଲକକୁ ନେଇକରି ଯାହା ମତ ପ୍ରକାଶ ପାଇବା ସେ ଜିନିଷକେ ନେଇକରି ଷ୍ଟେଟ୍ ଲେଭୁଲ୍ ହଉ ଡିଷ୍ଟ୍ରିକ୍ଟ ଲେଭୁଲ୍ରେ ସବୁ କାର୍ଯ୍ୟକ୍ରମ କରାଯିବ। ଆଜିର ବୈଠକର ମୁଖ୍ୟ କାର୍ଯ୍ୟକାରିଣୀ ଥିଲା ଏଇଟା। ଆଉ ଆଗାମୀ ଦିନରେ ଯାହା ସବୁ କାର୍ଯ୍ୟ ସବୁ ଆଗକେ ନିଆଯିବା ସେଟା ଆମର ଡିଷ୍ଟ୍ରିକ୍ଟ ଗ୍ରୁପ୍ ସବୁ କରାଯିବା ସେ ଗ୍ରୁପ୍ ମାଧ୍ୟମରେ ଜଣାଇ ଦିଆଯିବା। ଆଉ ଅଲଗା ଯେନ୍ ବ୍ଲକ ବି ନେଇ ଆସି ଯେନ୍ ଭାଇମାନେ ଦୟା କରିକରି ଆମର ସହିତ ଜଡ଼ିତ ହେବାକେ ଚେଷ୍ଟା କରନ୍ ଆଉ ଆଗାମୀ ଦିନରେ ଆମର କାମ କେନ୍ତା ତ୍ୱରାନ୍ୱିତ ହେବା ସେ ବିଷୟରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକଜୁଟ ହେଇକରି ପୁରା ସଂଘବଦ୍ଧ ହେବା ଆଉ ବିଲକୁଲ ସବୁଦିନ ଲାଗି ଆମେ କେନ୍ତା କରି ଗୋଟେ ଏକଜୁଟ ହେଇପାରମା ସେ ଉପରେ ଆଜି ଆମର ମିଟିଂଟା ହେଇଛି। ଆଜ୍ଞା ଆଜ୍ଞା ତ ୟାର ଉପରେ ଯେନ୍ ଆମର ତ୍ୱରାନ୍ୱିତ କରିବାର କଥା କହୁଛନ୍ ବିଭିନ୍ନ ଯେନ୍ ସମସ୍ୟାର ସମାଧାନ କରବା ଲାଗି ଚାହୁଁଛନ୍ ଯେ ପୂର୍ବରୁ ଯେନ୍ କମିଟି ଥିଲା ସେମାନେ କିଛି ସମାଧାନ କରବା ଲାଗି ନାଇଁ ଚାହୁଁଥାଏ କି? ଥିଲେ କମିଟି ସେମିତି କିଛି ବିଶେଷ କିଛି ଖରାପ ନାଇଁ ଥାଇ ସେ କମିଟି ଯେତେବେଳେ ଫର୍ମେସନ୍ ହେଇଥିଲା ଆମର ବ୍ଲକ ମାନେ ବିଲକୁଲ ସେ ଉପରେ ନଲେଜିୟସ୍ ନାଇଁସି ଆଗରୁ ଯେନ୍ କମିଟି ଥିଲା ସେ କମିଟି ମଝିରେ ବୋଧେ ଡିଜଲ୍ଭ ହେଇଥିଲା ପୁଣି ଥରେ ଲକ୍ଷ୍ମୀଧର ବିଶ୍ୱାଳ ସେଟା କମିଟି ଫର୍ମେସନ୍ କରିଥିଲେ ଯେଉଁ ସେ କମିଟିରେ ବୀରେନ୍ଦ୍ର ପ୍ରଧାନ ତାପରେ ଗଲା ଆମର ସଦର ବ୍ଲକର ବିଧବାସ ଜାଲ ଥିଲେ ତ ମଝିରେ ଫେର୍ ଆଗେ ପୁରୁଣା କମିଟି ଯେତେବେଳେ ଆର ଥରେ ଲଞ୍ଚ କରିକି ସେମାନେ କାର୍ଯ୍ୟ କଲେ ତାଙ୍କର କାର୍ଯ୍ୟକୁ ବି ଆମେ ବିରୋଧ ନାଇଁ କରିବା ପ୍ରତି ବି ସ୍ୱାଗତ କରୁଛୁ କିନ୍ତୁ ଆଜି ଦୀର୍ଘ ଦିନ ହେଲା ଗୋଟେ କମିଟି ଯଦି ଦେଖାଯାଉଛି ତାଙ୍କର କାର୍ଯ୍ୟକଳାପ ତାଙ୍କର ବିଭିନ୍ନ ସମସ୍ୟାକେ ସେମାନେ ସମାଧାନ କରବାଟା କରୁଛନ୍ କିନ୍ତୁ ସେଟା ପୂର୍ଣ୍ଣାଙ୍ଗ ରୂପ ଦେଇ ନାଇଁ ପାରବା କି କୌଣସି ଫଳପ୍ରଦ ନାଇଁ ହେଇ ପାରବା ବୋଲି ଆମେ ଅନୁଭୂତି କରୁଛୁ ସେଥିର୍ ଲାଗି ବୋଲିକରି ଆମେ ସବୁ ବ୍ଲକ ମିଶିକରି ଗୋଟେ ଏକ୍ଜିକ୍ୟୁଟିଭ ବଡ଼ି ଆଜି ଆମେ ବନେଇଛୁ ଆର୍ ଯାହା ହେବା ଯାହା ସବୁ କର୍ମୁ ଏଇ ସବୁ ବ୍ଲକ ମିଶିକରି କର୍ମୁ ଆର୍ ଆମର କାମ ଆଗକେ ନେମୁ ବୋଲି ଭାବୁଛି। ଓକେ ଥ୍ୟାଙ୍କ ୟୁ ସାର୍। ହଁ ସାର୍ ଆପଣ କହନ୍ତୁ ସାର୍। ହଁ ସାର୍ ଆପଣ ଆଜିର ମିଟିଂରେ କାଣା ଚର୍ଚ୍ଚା ହେଲା ଟିକେ କିଛି ସମ୍ୟକ ଧାରଣା ଦେବେ ସାର୍। ହଁ ଆଜ୍ଞା ଏନ ଆମେ ପ୍ରଥମ କରି ତ 13ଟା ବ୍ଲକର ପ୍ରେସିଡେଣ୍ଟକୁ ଡକାଯାଇଥିଲା ଆଜ୍ଞା ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଖବର ହେଇଥିଲା କିନ୍ତୁ ତାଙ୍କର ପୁରୁଣା ପ୍ରେସିଡେଣ୍ଟ ଯେନ୍ଟାକି ତରୁଣ ଆଜ୍ଞା ଭଗବାନ ଆଜ୍ଞାକେ କିନ୍ତୁ ତାଙ୍କର ପ୍ରୋବ୍ଲେମ୍ କାଣା ଥିଲା ସେଟା ସେମାନେ ନେଇ ଆସି ଆଉ ବାକି 5ଟା ବ୍ଲକ ବି ଉପସ୍ଥିତ ନେଇ ହେଇପାରେ ଆଉ ତାପରେ ବି ଆମର 8ଟା ବ୍ଲକ ଆମେ ଉପସ୍ଥିତ ହେଇଥିଲୁ ସେ ଭିତରେ ପ୍ରକୃତରେ କମିଟି ବାବଦରେ ଏକା ମିଟିଂ ହେଇଥିଲା ଆଜ୍ଞା ଆଜ୍ଞା ଆଉ ନାନା ପ୍ରକାର ସମସ୍ୟା ଯେନ୍ଟା ରହୁଛି ଯେନ୍ଟାକି ଆମେ ସେମି ସ୍କିଲ୍ ପଇସା ପାଉଛୁଁ କି କୌଣସି ପଞ୍ଚାୟତରେ ଗୋଟେ ସରପଞ୍ଚ ଟାଉଟର କରିକି ଦୁସରା ପିଲା ରଖୁଛେ ନାନା ପ୍ରକାର କିମ୍ବା ହାଇକୋର୍ଟ କର୍ମୁ
ଯେନ୍ଟାକି ଜିଆର୍ଏସ୍ ପୋଷ୍ଟ ଲାଗତି ଇ ମ୍ୟାଟରରେ ବି ଆଲୋଚନା ହେଇଥିଲା ଆଉ ସର୍ବଶେଷରେ ସମସ୍ତଙ୍କର 8ଟା ବ୍ଲକର ପ୍ରେସିଡେଣ୍ଟ ସେକ୍ରେଟାରୀର ଆଲୋଚନା କ୍ରମରେ ଗୋଟେ ନୂଆ କମିଟି ତାମାନେ ଗଠନ କରାଯାଇଛି ଆଜ୍ଞା। ଯେନ୍ଟାକି ଆଗାମୀ ଦିନରେ এই কমিটিকে সমস্ত লোক সহযোগ করবে আর এই মনে হয় সব কাম করে চালবে এই বাবদରେ আলোচনা ହେଇଥିଲା ଆଜ୍ଞା ଆଜ୍ଞା ଯେ ପୁରୁଣା କମିଟି ସେମାନେ କିଛି କାମ ନାଇଁ କରୁଥାଏ ବୋଲି ଆପଣ ଭାବୁଛନ୍ତି କାମ କରୁଥିଲେ ଆଜ୍ଞା ଯେତିକି କହିବା କଥା କରୁଥିଲେ କିନ୍ତୁ ଯାହାହେଲେ ବି ସେକ୍ରେଟାରୀ ଟିକେ ପ୍ରତ୍ୟେକ ଜାଗାକୁ ଆସୁଥିଲେ ପ୍ରତ୍ୟେକ ଜାଗାକୁ ଆସିକରି ମିଟିଂ ଫିଟିଂରେ ଯୋଗଦାନ ଦେଉଥିଲେ କିନ୍ତୁ ପ୍ରେସିଡେଣ୍ଟ ଆଜ୍ଞା ଆୱାର ଆସୁନଥିଲେ ମିଟିଂ ଫିଟିଂ ଆସିନଥିଲେ କିଛି ଦେଖାଶୁଣା ନି କରୁଥିଲେ ଯାହାର ଫଳରେ କି ପ୍ରତି ବ୍ଲକର ତାମାନେ ଗାଁ ସାଥୀ ମାନେ ଜେନେରାଲ ଗାଁ ସାଥୀ ହଉ କିମ୍ବା କୌଣସି ପଦପଦାଧିକାରୀ ଗାଁ ସାଥୀ ମାନେ ତାଙ୍କର ଶାନ୍ତିଟା ରହୁଛି ଆଜ୍ଞା ଆଜ୍ଞା ଯାହାଫଳରେ ଆଜି ଆପଣମାନେ ଆଉ ଗୋଟେ ଟିମ୍ ଗୋଟେ କରବା ଲାଗି ବାଧ୍ୟ ହେଲେ। ଆଜ୍ଞା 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 ଓକେ। ଆପଣ ଏ ଟିମ୍ରେ କାଣା ଅଛନ୍ ପଦପଦବୀରେ କି କାଣା ହଁ ଆଜ୍ଞା ମୋତେ ସମସ୍ତଙ୍କର 8ଟା ବ୍ଲକର ସହମତି କ୍ରମେ ମୋତେ ପ୍ରେସିଡେଣ୍ଟ କରିଛନ୍ତି ଆଜ୍ଞା ଆଜ୍ଞା ହଁ ହଁ ଠିକ୍ କଥା ଆଜ୍ଞା ଓକେ ଥ୍ୟାଙ୍କ ୟୁ ସାର୍ ଆଜ୍ଞା ଆପଣଙ୍କର ପରିଚୟ ତ ଦେଲେ ଆପଣ କେନ୍ ବ୍ଲକରୁ ଆସିଥିଲେ ବୋଲି କହୁଥିଲେ ଗୋଲାମୁଣ୍ଡା ବ୍ଲକରୁ ଆପଣ ଯେନ୍ ଆଜିର କମିଟି ହେଲା ଆପଣ କାଣା ପଦପଦବୀରେ ରହିଲେ କି କେନ୍ତା ସହ ସମ୍ପାଦକ ରହିଛି ଆଜ୍ଞା ଆଜ୍ଞା ଯେ ଆଗରୁ ଯେନ୍ କମିଟି ଥିଲା ସେ କମିଟି ଆଉ ଏ କମିଟି ଭିତରେ ଡିଫରେନ୍ସ କାଣା ହବ ବୋଲି ଭାବୁଛନ୍ ଆପଣ ଆଗକୁ ଦେଖାଯିବା ଆଜ୍ଞା ଯେ କାଣା କିଛି ଉଦ୍ଦେଶ୍ୟ ନିକଟ କରିଥିବେ ନା କିଛି ଉଦ୍ଦେଶ୍ୟ ବୋଲେ ଏବେ ନୂଆ କମିଟି ଯେନ୍ଟା ହେଇଛି ଏହାର ଅନୁଭୂତି ବେଶୀ ରହିବା ବୋଲି ଆମେ ଭାବୁଛୁ ଆଜ୍ଞା ଆଜ୍ଞା ଓକେ ଥ୍ୟାଙ୍କ ୟୁ ଆଜ୍ଞା ଆପଣଙ୍କର ଯେନ୍ ଆଜି କମିଟି ହେଲା ଆପଣ କେନ୍ ପୋଷ୍ଟରେ ରହିଛନ୍ କି ଆଉ କାଣା କିଛି ନାଇଁ ସାର୍ ଆଜି ତର୍ଜମା କରିଛନ୍ ଆଜି ନାଇଁ ମିଟିଂର ନୂଆ ଟିକେ କହିବେ କମିଟିରେ ତ ମୁଁ ସହ କୋଷାଧ୍ୟକ୍ଷ ଆଜ୍ଞା ଆଜ୍ଞା ପୋଷ୍ଟରେ ଅଛି ଯେ ପୂର୍ବରୁ ଯେନ୍ କମିଟି ଥିଲା ତାର ଉପରେ କାଣା ଆପଣ ଏ ସେ କମିଟି ଠିକ୍ ଥିଲା ସାର୍ ବେଲେ ସବୁ ଜେଏସ୍ ମାନେ ଠିକ୍ରେ ମନ ଟିକେ ତାଙ୍କର ଦୁଃଖ ଥିଲା ଆଉ କାମ ସକ୍ସେସ୍ ନେଇ ହେଇପାରି ଆଜ୍ଞା ସେଥିପାଇଁ ଆମେ ନୂଆ କମିଟି କମିଟି କରବା ଲାଗି ବାଧ୍ୟ ହେଲେ ହଁ ଠିକ୍ ଧନ୍ୟବାଦ ଆଜ୍ଞା ଆପଣ ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦିଅ ଆଜ୍ଞା ଆଉ ମୋ ନାଁ ରୋହିତ କୁମାର ସାହୁ ମୁଁ କର୍ଲାମୁଣ୍ଡା ବ୍ଲକର ସେକ୍ରେଟାରୀ ଆଜ୍ଞା ଆମେ ଆଜି ମିଟିଂର ଉଦ୍ଦେଶ୍ୟ ହେଲା ଯେ ଆଜ୍ଞା ଆମର ପୁରୁଣା କମିଟି ଯେଉଁ ଥିଲେ ଜିଲ୍ଲା କମିଟି ସେମାନେ ଆମେ ଯାହା ଟାଇମ୍ ଦେଉଥିଲେ ସେମାନେ ଦେଲେ ବି ସମସ୍ତ ସଭାପତି ସମ୍ପାଦକ ବ୍ଲକର ତାଙ୍କ ପ୍ରତି ଟିକେ ସନ୍ତୋଷ ନାଇଁ ଥାଏ କାରଣ ସେମାନେ ଠିକ୍ ଟାଇମ୍ରେ ସମୟ ଦେଇ ପାରୁଥିଲେ ଯେତେ ବି ଦେଉଥିଲେ ଠିକ୍ ଦେଉଥିଲେ କିନ୍ତୁ ବି କମ୍ ଦେଉଥିଲେ ଯାହାଫଳରେ ଆମେ ଟିକେ ଫେଲ୍ ହେଇଯାଉଥିଲୁ ଡିଷ୍ଟ୍ରିକ୍ଟକେ କେନ୍ ସମସ୍ୟା ଆସିଲା ଆସିନୁ ବେଲେ ଯୋଗାଯୋଗ କରିବା ଲାଗି ସହଯୋଗ କରିବା ଲାଗି ସେମାନେ ଟିକେ ନେଇ ଥାଏ ଟିକେ ନେଗ୍ଲେକ୍ଟ ତାଙ୍କ ଦ୍ୱାରା ହେଉଥିଲା ତେଣୁକରି ଆମେ ପ୍ରତି ବ୍ଲକର ସଭାପତି ସମ୍ପାଦକ ଆଜି ଗୋଟେ ଏକତ୍ରିତ ହେଇଥିଲୁ ଆଉ ଆମେ ନୂତନ କମିଟି ଗଠନ କରିବା ଲାଗି ଚାହିଁଥିଲୁ ତ 2-3ଟା ବ୍ଲକ ନେଇ ଆସିଲେ ବି ବାକି ସବୁ 8ଟା 9ଟା ବ୍ଲକ ଆମେ ଥିଲୁ ଆଉ କମିଟି ଫର୍ମେସନ୍ କଲୁ ଆଜିକାର ସେ ସଭାରେ ମୋତେ ସମ୍ପାଦକ ଭାବେ ନିଯୁକ୍ତି କଲେ ନୂଆ ସମ୍ପାଦକ ଭାବେ ଆଜ୍ଞା ଆପଣଙ୍କର ଯେନ୍ ଉଦ୍ଦେଶ୍ୟ ଅଛି ଆଜ୍ଞା ସେ ଭିତରେ କେନ୍ କେନ୍ ପଏଣ୍ଟ ରଖିଛନ୍ ଆପଣ ଆମେ ତ ଅନେକ ସମସ୍ୟାକେ ନେଇକି କରୁଛୁ ଆଜ୍ଞା ଯେନ୍ଟାକି ପ୍ରତି ପଞ୍ଚାୟତ ସ୍ତରରେ ସରପଞ୍ଚ ମାନେ ଆମର 2008ରୁ ଆମେ ନିଯୁକ୍ତି ପାଇଛୁ କିନ୍ତୁ ସେମାନଙ୍କୁ ବାଦ ଦେଇକରି ବି ଆର୍ ନୂଆ ପିଲା କେ ସେନ ରଖି ଦଉଛନ୍ ତାପରେ ଯଦି ବି ନେଇନ କେନ୍ ଗୋଟେ ଟିକେ ଠିକ୍ସେ ନେଇ ମିଶି ପାରଲା ଯେନ୍ ଯିଏ ସରପଞ୍ଚ କି ଜିଆର୍ଏସ୍ ମାନଙ୍କ ସାଙ୍ଗେ କି ତାଙ୍କର ଲେନଦେନର ଠିକ୍ ସୁବିଧା ନେଇ ହେଲା ବୋଲେ ସାଙ୍ଗେ ସାଙ୍ଗେ ସେଟାକେ ଆଉଟ୍ କରିଦେଉଛନ୍ ନୂଆ ପିଲା ଭରି ଦେଉଛନ୍ ତାପରେ ତାର ଉପରେ ଡିଷ୍ଟ୍ରିକ୍ଟ କମିଟି କିଛି ଆମେ ଷ୍ଟେପ୍ ସେଟା ଜଣାଇଛୁ କିନ୍ତୁ ଡିଷ୍ଟ୍ରିକ୍ଟ କମିଟି କୌଣସି କିଛି ଷ୍ଟେପ୍ ନେଇ ନଉଥିଲେ ଯାହା ଫଳରେ ଆପଣ ମାନେ ଆଜି କରବା ଲାଗି ବାଧ୍ୟ ହେଲେ ଆମର ଲାଇନ୍ ଡିପାର୍ଟମେଣ୍ଟରୁ ଯେନ୍ଟା ଏନର୍ଜିରୁ ଲାଇନ୍ ଡିପାର୍ଟମେଣ୍ଟ କାମ କରୁଛନ୍ ସେଠାରେ ଜାଗାରେ ଆମର ଜିଏସ୍ ମାନେ ଏନଗେଜ୍ ହେବା କଥା ସେଥିର୍ଲାଗି ବି ଆମେ ଜଣାଇଛୁ ଡିଷ୍ଟ୍ରିକ୍ଟ କମିଟିରେ ସେମାନେ କିଛି ପଦକ୍ଷେପ ନେଇ ନେବା ତାପରେ ଆମର ବ୍ଲକରେ ବି ଯେନ୍ ଏନ୍ଏମ୍ଏମ୍ଏସ୍ ଆଇଡିଟା ମନ ଖୁସି ଯାହା ଗଲେ ତାକେ ଦେଇ ଦେଇଛନ୍ ତ ସେଥିର୍ଲାଗି ବି ଆମେ ଜଣାଇଛୁ ବ୍ଲକ ପ୍ରଶାସନ ଜଣାଇଛୁ ଜିଲ୍ଲାକେ ଜଣାଇଛୁ କିନ୍ତୁ ସେମାନେ କିଛି ପଦକ୍ଷେପ ନେଇ ନେବା ତେଣୁକରି ଆମେ ଭାବିଲୁ ଯେ ଆମର 8ଟା 9ଟା ବ୍ଲକ ଯାହା ବି ଉପସ୍ଥିତ ଅଛୁ ଇ ସମସ୍ୟା ଉପରେ ସମାଧାନ କରିବା ଲାଗି ହିଁ ଆମେ ଗୋଟେ କମିଟି ନୂତନ ଗଠନ କରିଛୁ ଆଜ୍ଞା ଆଜ୍ଞା ହଉ ଠିକ୍ ଅଛି ଆସନ୍ତା ଦିନରେ ଆପଣ ମାନେ ଯେନ୍ କାମ କରିବେ ଆଜ୍ଞା ସମସ୍ତଙ୍କୁ ସୁହାଲା ଭଳି କାମ କରିବେ ହଁ ବୋଲି ଆଜ୍ଞା ଆପଣ ଭାବୁଛୁ ନିଶ୍ଚିତ ଭାବୁଛନ୍ତି ଭାବେ ତ ଆମେ ଯେନ୍ 8-9ଟା ବ୍ଲକ ଯାହା ବି ଯେତେ ବି ଆମେ ଉପସ୍ଥିତ ଅଛୁ ତ କେନ୍ତାର ସମସ୍ତଙ୍କ ଉପସ୍ଥିତିରେ ସମସ୍ତଙ୍କ ସହାନୁଭୂତିରେ ସବେ ଯେନ୍ କଥା କହିବେ ଆମ 13ଟା ବ୍ଲକ ତ ସମସ୍ତ ବ୍ଲକର ସଭାପତି ସମ୍ପାଦକ ତଥା ସାଧାରଣ ଗାଁସ୍ଥି ବି ଯାହା କହିବେ ତାଙ୍କର କଥା ଅନୁସାରେ ଆମେ ଯେନ୍ଟା ନିଷ୍ପତ୍ତି ନେମୁ ସେ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ଭାବି ନେଉଛୁ ଆଜ୍ଞା ଆଉ ପ୍ରତି ବ୍ଲକରେ ଯାଇକରି ଆପଣ ସଚେତନ କରିବେ ବୋଲି କହୁଥିଲେ ଆପଣ ସଚେତନ ଶିବିର ଲାଗି ବି ଆମେ ପ୍ରତି ବ୍ଲକକେ ଯାଇକରି ପ୍ରତି ମାସେ କିମ୍ବା କିଛି ଦିନରେ ଡେଟ୍ ଫିକ୍ସ କରିକରି ପ୍ରତି ବ୍ଲକରେ ଆମେ ସଚେତନ ଶିବିର ଆମେ କରମୁ ଆର୍ କାହାର କାହାର ଯେନ୍ ପିଲାମାନଙ୍କର ସମସ୍ୟା ଅଛି ଯାହା ଯାହା ତାର ସମାଧାନ କରିବା ଲାଗି ଆପଣ କମିଟି କରମୁ। ଚେଷ୍ଟା କରିବେ ଓକେ ନିହାତି ଧନ୍ୟବାଦ ଧନ୍ୟବାଦ ସାର୍ ହଁ ଆପଣ କେନ୍ ବ୍ଲକରୁ ଆସିଛନ୍ ଆଜ୍ଞା କକ୍ସରା ବ୍ଲକରୁ ଆସିଥିଲି ସମ୍ପାଦକ ହଁ ହଁ ନିଶ୍ଚିତ ଭାବରେ ଯାହା ତ ଆମେ ଆଲୋଚନା କଲୁ 8-9ଟା
ବ୍ଲକ୍ର ସବୁ ସଭାପତି ସେକ୍ରେଟାରୀ ଥିଲୁ ହଁ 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 ସେ ଭିତରେ ଆଜି ଯାହା ଅନୁମାନ କରୁଛେ ଯାହା କିଛି ଆମର ଜିଲ୍ଲା କମିଟି ଥିଲେ ପୂର୍ବରୁ ସେମାନଙ୍କର ଯେକୌଣସି କାର୍ଯ୍ୟକଳାପ ଫଳପ୍ରଦ ନାହିଁ ପାରି ସାଧାରଣ ଗାଁ ସାଥୀ ପାଖରେ ସେ ତାଙ୍କର କାର୍ଯ୍ୟକଳାପ ଲାଗି ଦାବି ରଖିଥିଲେ ସେଟା ସେ ଉପସ୍ଥାପନ କରିଥିଲେ ତାର ଫଳପ୍ରଦ ନାହିଁ ପାରିଲା ତ ଆଜି ଅନୁଭବ କରୁଛେ ଭାବୁଛେ ଯେ ସେ ସବୁ ସମସ୍ତେ ଯେହେତୁ ପ୍ରତି ବ୍ଲକରୁ ଗୋଟେ ଗୋଟେ ଏକ୍ଜିକ୍ୟୁଟିଭ ବଡି ରହିଛନ୍ ପ୍ରତି ବ୍ଲକର ସଭାପତି ନେତୃତ୍ୱ ନେବାର ଲୋକ ଆଜି ଦାୟିତ୍ୱ ନେଇଛନ୍ ତ ନିଶ୍ଚିତ ଭାବରେ ତାଙ୍କର ଲାଗି ନିଶ୍ଚିତ ଭାବରେ ଲାଗବେ ବୋଲିକରି ମୁଁ ଆଶା କରୁଛେ ଆଉ ଏଇ ଫଳପ୍ରଦ ପ୍ରତ୍ୟେକ ଜାଗାରେ ପହଞ୍ଚିବ ପ୍ରତ୍ୟେକ ଗାଁ ସାଥିର ଯେନ୍ ହକ୍ ଅଧିକାର ଅଛେ ତାକୁ ପାଇପାରବେ ବୋଲିକରି ଆଶା ରଖୁଛେ ଆଜି ସେ ବିଷୟରେ ଆଲୋଚନା ହେଇଛି ହଁ ଆପଣ କହୁଥିଲେ କି ଯେନ୍ ଗଭର୍ଣ୍ଣମେଣ୍ଟରୁ ଗୋଟେ ଲେଟର ବିଜେପି ପ୍ରେସିଡେଣ୍ଟ ଗୋଟେ କରିଛନ୍ ତାର ଉପରେ କାଣା ତର୍ଜମା କର୍ମା ଆମେ ବୋଲିକରି କାଣା ଚର୍ଚ୍ଚା କରୁଥିଲେ ବୋଲି କହୁଥିଲେ ଆଲୋଚନା ହେଲା କାଣା କରିବେ ବିଜେପି ଆମର ମନମୋହନ ସାମଲ ମନମୋହନ ସାର୍ ସାମଲ ରାଜ୍ୟ ସଭାପତି ସେ ଚିଠି କେତେ ଦୂର ସତ୍ୟାସତ୍ୟ ଠିକ ତାର ତର୍ଜମା କରବାର ଲାଗି ଆଜି ନିଷ୍ପତ୍ତି ବି ନେଇଛନ୍ ଆଜି କମିଟି ତାର ଉପରେ ତର୍ଜମା କରି କରି ସରକାର ସହିତ ଆଲୋଚନା କରବାର ଲାଗି ବି ବ୍ୟବସ୍ଥା କରାଯାଇଛି ବା ଆଲୋଚନା କରାଯାଇଛି ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କର ନାଁ ତ ଆଗରୁ କହିଛନ୍ ତଥାପି ଆଉ ଟିକେ କହିକରି କାଣା ଆଜିର ମିଟିଂର ଉଦ୍ଦେଶ୍ୟ କାଣା ଆଭିମୁଖ୍ୟ କାଣା ରଖିଛନ୍ ଟିକେ କହିବେ ହଉ ମୋ ନାଁ ହେଉଛି ଗୌରଚନ୍ଦ୍ର କହି ଜୁନାଗଡ଼ ବ୍ଲକ ସଭାପତି ଆଜି ଆଜି ଆମ ବହୁତ ଦିନ ପରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଗୋଟେ କିଛି ନୂଆ ଆଶା ନୂଆ ଦିଗଦର୍ଶନ ଆଗକୁ ବଢ଼ବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ ଦୀର୍ଘ ଦିନରୁ ହେଲା ଆମେ ସମସ୍ତେ ଚେଷ୍ଟା କରି ଆସୁଥିଲୁ ଯେ ଆମର କଳାହାଣ୍ଡିରେ 13ଟି ବ୍ଲକ ସମସ୍ତେ ଏକତ୍ରିତ ଗୋଟେ ଭାଇ ବୋଲି ସମସ୍ତେ କାମ କରିବା ପାଇଁ କିନ୍ତୁ ସମ୍ଭବ ହେଉନଥିଲା ତେଣୁ ସେ ଦୃଷ୍ଟିକୁ ଆଖି ଆଗରେ ରଖିକରି ଆଜି ସମସ୍ତେ ଆମେ ଆଜି 8ଟି ବ୍ଲକ ଆଜି ଉପସ୍ଥିତ ଅଛୁ ଆଉ ସେଇ 8ଟି ବ୍ଲକର ମିଳିତ ଭାବରେ ଡିଷ୍ଟ୍ରିକ୍ଟ ଏଜୁକେଟିଭ କମିଟି ଆଜି ଗଠନ ହୋଇଯାଇଛି ତ ଆଶା କରୁଛେ ଯେ এই କମିଟି ନିଶ୍ଚିତ ଭାବରେ ସାଧାରଣ ଗାଁ ସାଥୀମାନଙ୍କର ସୁଖ ଦୁଃଖରେ ସାଥୀ ହେବେ ଏବଂ ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାହା ପୂରଣ କରିପାରିବେ ବୋଲି ମୋର ଆଶା ବିଶ୍ୱାସ ଆଉ ଅନୁରୋଧ କରିବି এই ଆମର ଆଜିକା ନୂତନ କମିଟିର ସଭାପତି ସମ୍ପାଦକ ମହୋଦୟ ତଥା ଏକ୍ଜିକ୍ୟୁଟିଭ ବଡି ସମସ୍ତଙ୍କୁ ଯେ କଳାହାଣ୍ଡି ଜିଲ୍ଲାରେ ଗାଁ ସାଥୀମାନଙ୍କର ଗୋଟିଏ ଡାଟାବେସ୍ ନିଜ ବ୍ଲକରେ ବିଡ଼ିଓଙ୍କ ମାଧ୍ୟମରେ ଯୋଗାଯୋଗ କରି ସେଇ ଡାଟା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠାଇବେ ଏହା ତୁରନ୍ତ ସମାଧାନ କରିବେ ଆଉ ପ୍ରକୃତ ଗାଁ ସାଥୀ ସେଥିରୁ ନ୍ୟାୟ ପାଇବେ ଏହା ତୁରନ୍ତ ତାର ବିଚାର କରିବେ ବୋଲି ଏ ନୂତନ କମିଟିକୁ ମୁଁ ଅନୁରୋଧ କରୁଛି ଆଜ୍ଞା ଆପଣ କମିଟିରେ କାଣା ଅଛନ୍ ଏବେ ଆଜି ନୂତନ କମିଟିର ହଁ ସର୍ବସମ୍ମତି କ୍ରମେ ଯେତେ ଉପସ୍ଥିତ ଥିଲେ ସମସ୍ତଙ୍କର ଅନୁରୋଧ କ୍ରମେ ଆଜି ଏ କମିଟିର ଦାୟିତ୍ୱ ମୋତେ କୋଷାଧ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି ଆଜ୍ଞା ଯେ ଆପଣ ଆଉ ଗୋଟେ କଥା ଆଗରୁ କହୁଥିଲେ ଯେ ହାଇକୋର୍ଟ କରବା କଥା ବୋଲି କେନ୍ ଉପରେ ଆପଣ ମାନେ ହାଇକୋର୍ଟ କରିବେ ବୋଲି ହଁ ଆଜ୍ଞା ଗାଁ ସାଥୀମାନଙ୍କର ବିଭିନ୍ନ ସମସ୍ୟା ଅଛି ତଦ୍ବାହାରେ ଏବେ ଯେଉଁ ରିସେଣ୍ଟଲି ଯେହେତୁ ଏନ୍ଆର୍ଜିଏସ୍ ପ୍ରୋଜେକ୍ଟଟା ହେଉଛି ଗାଁ ସାଥୀ ହେଉଛି ଗ୍ରାସ ରୁଟ୍ରେ ଅଛି ଦୀର୍ଘ 15 ବର୍ଷ ହେଲା ସେମାନେ ଗୋଟେ ଗାଁ ସାଥୀ ଭାବରେ କାମ କରି ଆସୁଛନ୍ ଦୀର୍ଘ 15 ବର୍ଷର ଅଭିଜ୍ଞତା ଥାଇକରି ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ହିଁ ଜିଆର୍ଏସ୍ ପଦବୀ ଦିଆଯାଉ ତେଣୁକରି ଏହି ଆଶା ଆଉ ସେମାନଙ୍କୁ ମାସିକ ପ୍ରୋତ୍ସାହନ ମଧ୍ୟ ସେମାନଙ୍କୁ ଦିଆଯାଉ ସେଇ ପ୍ରୋତ୍ସାହନ ଦେଇକି ତାଙ୍କୁ ପ୍ରମୋସନ୍ କରିବା ପାଇଁ ଆମେ ଏବଂ ବିଭିନ୍ନ ସମସ୍ୟା ଯେଉଁ ଗାଁ ସାଥୀର ସର୍ବନିମ୍ନ ସ୍ତରରେ ଯେଉଁ ସମସ୍ୟା ଅଛି ସେଇ ବାବଦରେ ଆମେ ହାଇକୋର୍ଟ କରିବା ପାଇଁ ମଧ୍ୟ କମିଟି ମାଧ୍ୟମରେ ନିଷ୍ପତ୍ତି ନେଇସାରିଛୁ ଓ ସୁନ୍ଦର ପ୍ରସ୍ତାବ ଆଜ୍ଞା ଧନ୍ୟବାଦ ହଁ ମ୍ୟାଡ଼ାମ୍ ଆପଣ କେନ୍ ବ୍ଲକରୁ ଆସିଥିଲେ ଟିକେ ଆପଣ ଆଗରୁ ବି କହିଛନ୍ତି ଟିକେ ହଁ କେସିଙ୍ଗା ବ୍ଲକରୁ ଆସିଥିଲି କେସିଙ୍ଗା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ହଁ ମ୍ୟାଡ଼ାମ୍ ହଁ ଆପଣ ଆଜି ଯେନ୍ ମିଟିଂ ହେଲା କାଣା ମିଟିଂ ହେଲା ଚର୍ଚ୍ଚା କାଣା ହେଲା ଚର୍ଚ୍ଚା ହେଲା ଯେ डिस्ट्रिक्ट कमिटी नुआ करे गठन करा हैला ହଁ ହଁ हाय ଯେ ପୁରୁଣା କମିଟି କାଣା କାମ ନାଇଁ କରୁଥାଏ କି ନୂଆଟା ହେଲା पुरना कमिटी काम करूथिले आया ହଁ ହଁ सब भिरी मिसी करे सब हेंता काम करूथिलो ହଁ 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 होय भल काम करूथिले ले किछि मझी मझी रे किछि स्टेप भल नै नउते जेंति कि गां साथी मनकर सुविधा असुविधा के टिके देखु नै ହଁ ନାଇଁ ଆଉ ଗୋଟେ କଥା ନାଇଁ ତ ସେନ୍ତା ତ ସବୁ ସରକାର ଚାଲିଛି ହାଏ କିନ୍ତୁ କେନ୍ ସରକାର ଭଲ କାମ କରବା हाय ତାର ଉପରେ ବି ତ ଆମକେ ଦେଖବାକେ ପଡ଼ବା ନା କି ହେଟା ବୋଲଛନ୍ ତ ହଁ ହେଟା ତ କଥା ନାଇଁ ଠିକ୍ କଥା ନିହାତି ଦୀର୍ଘ ଦିନ ଧରିକରି ଯେନ୍ ସରକାର ଚାଲିଲେ ବି ଏଟା ବିଜେଡ଼ି ସରକାର ବି ଯେନ୍ତା ନାଇଁ ହାର୍ ଲାଗେ ହେନ୍ତା ବି ଦରକାର ଆଉ ଗୋଟେ କମିଟି ଯେ ସବୁଦିନ ରହିବା ତାର ଏଇଟା ନାଇଁ ନା ତ
तो आम छाड़ीलु आम सार पाखे तांकर मतामत देवे आ काଣା आज कमिटी काଣା कले बोली कहूँ ମୋ ନାଁ ରତନ ବାଗ ଧର୍ମଗଡ଼ ଜେସ୍ ପ୍ରେସିଡେଣ୍ଟ। ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଗତ ଦିନରେ ଜିଲ୍ଲା କମିଟି ବି ଥିଲା, ସେମାନେ ଦୀର୍ଘ 15 ବର୍ଷ ଧରି ତାଙ୍କର କାର୍ଯ୍ୟକଳାପ କରି ଆସିଥିଲେ। ସେ ଭିତରେ ଗାଁ ସାଥୀମାନଙ୍କର ଅନେକ ସମସ୍ୟା ଥିଲା। ସେ ସମସ୍ୟାକେ ଜିଲ୍ଲା କମିଟିକେ ଜଣାଇଲା ପରେ ସେ ଜିଲ୍ଲା କମିଟି ଡିଷ୍ଟ୍ରିକ୍ଟ କଲେକ୍ଟର ପିଡ଼ି କି ବ୍ଲକ ବିଡ଼ିଓ ସହିତ ଭେଟୁଥିଲେ, କିନ୍ତୁ ତାର ଉତ୍ତର ମିଳୁନଥିଲା। ସେଟା ପାଇଁ ଆଜି 8ଟା ବ୍ଲକର ପ୍ରେସିଡେଣ୍ଟ ସେକ୍ରେଟାରୀ ମିଶିକିନା ଗୋଟେ ନୂଆ କମିଟି କରାଗଲା। ଆର୍ ସେ କମିଟି ମାଧ୍ୟମରେ ଆଗାମୀ କାର୍ଯ୍ୟକଳାପ ଯେମିତି ସୁରୁଖୁରୁରେ ନ୍ୟାୟ ପାଇପାରିବେ ଗାଁ ସାଥୀମାନେ, ତାର ଉପରେ ନେଇକରି ନୂତନ କମିଟି କରାଗଲା। ତାପରେ ଆଜିର ଅଭିମୁଖ୍ୟ ଥିଲା ଯେ ଯେନ୍ ସମସ୍ୟା ମାନେ ଥିଲା ସେଟାକେ କଲେକ୍ଟର ପିଡ଼ି ପ୍ରତ୍ୟେକ ବ୍ଲକର ବିଡ଼ିଓ ପାଖେ ବିଭିନ୍ନ ସମସ୍ୟାକୁ ଅଭିଯୋଗ କରି ତାର ସମାଧାନ କରାଇବା ପାଇଁ ଆଜି କମିଟି ନିଷ୍ପତ୍ତି କରିବା ପାଇଁ ସମସ୍ତଙ୍କ ପ୍ରସ୍ତାବ ଆଗତ ହୋଇଥିଲା। ଧନ୍ୟବାଦ। ଆଜ୍ଞା ଆଜି ଆପଣମାନେ ଯେନ୍ ବସିଛନ୍ ଆଉ ବହୁତ ଆଲୋଚନା ବି କରିଛନ୍, ସେ ବିଷୟରେ ଟିକେ ଆପଣ ରଖିବେ କଥା। ଦେଖୁନ୍ ଆଜ୍ଞା, ଆଜି କଳାହାଣ୍ଡି ଜିଲ୍ଲା ଦୀର୍ଘ 17 ବର୍ଷ ହେଇଗଲା ଗୋଟେ କମିଟି ଥିଲା, ଯେନ୍ କମିଟି କି ସମସ୍ୟାର ସମାଧାନ କରୁଥିଲା, କିନ୍ତୁ ସମସ୍ୟାର ସମାଧାନ ହେଲେ ତାର ସଫଳତା ପୁରା ଜିରୋ ହେଇଯାଉଛି। ତ ତାକେ ତର୍ଜମା କରି 13ଟା ବ୍ଲକ ପ୍ରେସିଡେଣ୍ଟ ସେକ୍ରେଟାରୀ ସମସ୍ତେ ଉପସ୍ଥିତ ହେଇକରି ସମସ୍ତଙ୍କର ମତାମତ ନେଇକରି କେନ୍ତାକର ସମସ୍ୟାର ସମାଧାନ ହେବା, ତାପରେ ବିଭିନ୍ନ ଯେନ୍ ଚିଠି ଆଇছে ଖାଲି କହିଦେଲେ ନାଇଁ ହୁଏ ଚିଠିର କାର୍ଯ୍ୟକାରିତା କେତେ ଦୂର ହେବା ତାর উপরে সমাধান করবা লাগি নয়া কমিটি যেন হয়েছে, মুই তো ভাবুছে এই কমিটি নিশ্চিত ভাবে কাম করবা আউ কথা রখবা। আউ যেহেতু দীর্ঘদিন রহিকি যেন মানে কাম করমু বলি কহুলে খালি কথারে কহিদেলে নাই হুয়ে, তো সেতির লাগি সমস্যার সমাধান করবা লাগি নূতন কমিটি হয়েছে সর্বসম্মতিক্রমে। ইনে কাহার নাকি লাভ হবা কাহার ক্ষতি হবা এন্তা কিছু নাই না, সমস্তଙ୍କର লাভ হবা যদি হবা ক্ষতি হবা সমস্তଙ୍କର। সেতির লাগি আজি আমি বসিলু আউ 13টা ব্লকর প্রেসিডেন্ট আউ সেক্রেটারি কে সমস্ত ইনফরমেশন করা যাইছিলা। সে ভিতরে যেন 2-3টা ব্লক প্রেসিডেন্ট সেক্রেটারি নাই আসবে ধীরে ধীরে আসবে কাহি যাবে, তো তার সমস্যার সমাধান আমি কর্মা বলি করে আমি আজি উপস্থিত সবু যেন কমিটি নিষ্পত্তি নেইছু। ধন্যবাদ।